ନମସ୍କାର, ମୁଁ ସଙ୍ଗୀତା। ଆଜିର ଭିଡିଓ ମାଧ୍ୟମରେ ଆମେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଆଲୋଚନା କରିବା। ଦୟାକରି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏହି ଭିଡିଓ ଆପଣଙ୍କ ଭିତରେ ଥିବା ଦୁଃଖ ଏବଂ କଷ୍ଟକୁ କମ୍ କରିବା ସହ ଜୀବନରେ ଆପଣ କେମିତି ନିଜକୁ ପ୍ରସ୍ତୁତ କଲେ ଖୁସିରେ ବଞ୍ଚିପାରିବେ ତାହା ଶିଖାଇବ। ଭିଡିଓଟିକୁ ଏବେଠୁ ହିଁ ଲାଇକ୍ କରନ୍ତୁ। ଭିଡିଓକୁ ନେଇ ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିବେ। ଆମ ଜୀବନରେ ସବୁଠୁ ବଡ଼ ଜିନିଷ ହେଉଛି ଆମର ଆତ୍ମସମ୍ମାନ। ମାତ୍ର ବେଳେବେଳେ କିଛି ଲୋକ ଏମିତି ଥାନ୍ତି, ସେମାନେ ଆମକୁ ସବୁବେଳେ ଛୋଟ କରିବା ପାଇଁ ଆମ ସମ୍ମାନ ଉପରେ ପ୍ରଶ୍ନ କରିଥାନ୍ତି ଏବଂ ବାରମ୍ବାର ଆମର ସମ୍ମାନ ନଷ୍ଟ କରି ଆମକୁ ଅପମାନ ଦେଇଥାନ୍ତି। ସବୁଠୁ ବେଶୀ ଦୁଃଖ ଏଥିପାଇଁ ଲାଗେ ଯେ ଆମେ ଯାହାକୁ ଅଧିକ ଗୁରୁତ୍ୱ ଦେଇଥାଉ ଏବଂ ନିଜର ଭାବିଥାଉ, ସେମାନେ ହିଁ ବେଶୀ ଆମକୁ କଷ୍ଟ ଦେଇଥାନ୍ତି। କେହି ଯଦି ଆପଣଙ୍କୁ ଅପମାନ ବା ଅସମ୍ମାନ କରେ, ଆପଣ ପ୍ରଥମରୁ ହିଁ ତାକୁ ବିରୋଧ କରିବା ଆରମ୍ଭ କରନ୍ତୁ। କାରଣ ଜଣେ ଯେତେବେଳେ ଗୋଟେ କାମ ଆରମ୍ଭ କରିଥାଏ, ଆମେ ଚାହିଁଲେ ତାକୁ ବନ୍ଦ କରିପାରିବା। ମାତ୍ର ଆମେ ଯଦି ଥରେ ସହିବା ଆରମ୍ଭ କରିବା, ତାହେଲେ ସେହି ଲୋକ ଆମକୁ ବାରମ୍ବାର ଅସମ୍ମାନ କରିଥାଏ, ଯାହାଦ୍ୱାରା ସମ୍ପର୍କ ମଧ୍ୟ ନଷ୍ଟ ହୋଇଥାଏ, ଅଯଥା ଝଗଡ଼ା ମଧ୍ୟ ସୃଷ୍ଟି ହୋଇଥାଏ। ସେଥିପାଇଁ ଆପଣଙ୍କୁ ଯଦି କେହି ଭୁଲ କଥା କହେ କିମ୍ବା ଆପଣଙ୍କର ଆତ୍ମସମ୍ମାନ ଉପରେ ଆଞ୍ଚଣେ, ତାକୁ ପ୍ରଥମରୁ ହିଁ ବିରୋଧ କରନ୍ତୁ। ମଣିଷର ସବୁଠୁ ମୂଲ୍ୟବାନ ଜିନିଷ ହେଉଛି ତାର ସମ୍ମାନ। ସେଥିପାଇଁ ନିଜେ ସବୁବେଳେ ନିଜ ସମ୍ମାନର ସହ ବଞ୍ଚନ୍ତୁ। ଦ୍ୱିତୀୟ କଥାଟି ହେଉଛି, ନିଜଠାରୁ ଅଧିକ ଗୁରୁତ୍ୱ କାହାକୁ ବି ଦିଅନ୍ତୁନି। ଯେତେବେଳେ ଆମେ ନିଜଠାରୁ କାହାକୁ ଅଧିକ ଗୁରୁତ୍ୱ ଦେଇଥାଉ, ସେତେବେଳେ ଆମେ ସେହି ଲୋକ ପାଖରେ ନିଜର ମୂଲ୍ୟ ହରାଇ ବସୁ। କାରଣ ଲୋକ ସେତେବେଳେ ନିଜକୁ ବହୁତ ବଡ଼ ଭାବନ୍ତି, ଯୋଉଟା ଆଦୌ ଠିକ୍ କଥା ନୁହେଁ। ସାମ୍ନା ଲୋକ ଆପଣଙ୍କ ଗୁରୁତ୍ୱତାର ପ୍ରତିବଦଳରେ ଆପଣଙ୍କୁ ଅଧିକ ସମ୍ମାନ ଦେବା କଥା, କିନ୍ତୁ ମଣିଷର ପ୍ରକୃତି ହିଁ ସେମିତି। ସେମାନେ ଆପଣଙ୍କୁ ସମ୍ମାନ ଦେବା ପ୍ରତିବଦଳରେ ଆପଣଙ୍କର ମୂଲ୍ୟ ଏବଂ ଗୁରୁତ୍ୱତାକୁ ଭୁଲି ଯାଆନ୍ତି। ସେଥିପାଇଁ ନିଜଠୁ ଏବଂ ନିଜ ଜୀବନଠୁ ଅଧିକ ମୂଲ୍ୟ କାହାକୁ ବି ଦିଅନ୍ତୁନି। ଆପଣ ସମସ୍ତଙ୍କୁ ଗୁରୁତ୍ୱ ଦିଅନ୍ତୁ, କିନ୍ତୁ ଆବଶ୍ୟକତାଠାରୁ ଅଧିକ ଗୁରୁତ୍ୱ ଦିଅନ୍ତୁନି। ଯେମିତି ଆବଶ୍ୟକତାଠାରୁ ଅଧିକ ଲୁଣ ପଡ଼ିଲେ ତରକାରୀ ଲୁଣି ହୋଇଯାଇଥାଏ, ଲୋକ ମଧ୍ୟ ଆପଣଙ୍କୁ ସେମିତି କରିବା ଆରମ୍ଭ କରିଦେବେ। ସବୁବେଳେ ନିଜର ଆର୍ଥିକ ଏବଂ ମାନସିକ ସ୍ଥିତିକୁ ବଢ଼ାଇବା ପାଇଁ ଚେଷ୍ଟା କରନ୍ତୁ। ଏଇଟା ଅପ୍ରିୟ ସତ ହୋଇପାରେ, କିନ୍ତୁ ବାସ୍ତବରେ ଲୋକ ଧନ ଏବଂ ଆଭିଜାତ୍ୟକୁ ହିଁ ସମ୍ମାନ କରିଥାନ୍ତି। ଜୀବନର ପ୍ରତିଟି ସମୟରେ ନିଜକୁ କିପରି ସାମାଜିକ କ୍ଷେତ୍ରରେ ପ୍ରତିଷ୍ଠିତ କରାଇବେ, ସେଥିରେ ହିଁ ଧ୍ୟାନ ରଖନ୍ତୁ। କାରଣ ଆଜିକା ସମୟ ସେମିତି ହିଁ ହୋଇଯାଇଛି, ଯାହା ପାଖରେ ଅଧିକ ଟଙ୍କା ଲୋକ ତାକୁ ବେଶୀ ହିଁ ସମ୍ମାନ କରୁଛନ୍ତି। କାରଣ ଟଙ୍କା ଥିବା ଲୋକ ସମସ୍ତଙ୍କର ସୁବିଧା ଏବଂ ଅସୁବିଧାରେ ସହଯୋଗ କରିପାରେ। ଆପଣଙ୍କ ପାଖରେ ଟଙ୍କା ଥିଲେ ମଧ୍ୟ ଆପଣ ଯଦି ମାନସିକ ସ୍ତରରେ ଶକ୍ତ ହୋଇନଥିବେ, ଲୋକ ଆପଣଙ୍କର ମଜାକ ଉଡ଼େଇଥାନ୍ତି। ସେଥିପାଇଁ ନିଜକୁ ମାନସିକ ସ୍ତରରେ ମଧ୍ୟ ସୁଦୃଢ଼ ରଖନ୍ତୁ, ଯାହାଦ୍ୱାରା ଯଦି ବି ଆପଣଙ୍କୁ କେହି ଅପମାନ ବା ଅସମ୍ମାନ କରେ, ଆପଣ ବିନା ରାଗରେ ଶାନ୍ତ ମନରେ ତାର ଉତ୍ତର ଦେଇପାରିବେ ଏବଂ ତାକୁ ପ୍ରତିବାଦ କରିପାରିବେ, ଯାହାଦ୍ୱାରା ଲୋକ ଆପଣଙ୍କୁ କିଛି କହିବା ପୂର୍ବରୁ 100 ଥର ଚିନ୍ତା କରିବେ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା କ'ଣ ଜାଣନ୍ତି, ନିଜର କମଜୋରୀ କାହାକୁ ବି କୁହନ୍ତୁନି। ନିଜର କମଜୋରୀକୁ ନିଜର ଶକ୍ତି ବନାନ୍ତୁ। କାହାକୁ ନିଜର କମଜୋରୀ ବା ନିଜର ଭୁଲ ବିଷୟରେ କୁହନ୍ତୁନି। କାରଣ ଯେଉଁ ଲୋକ ଆପଣଙ୍କ କମଜୋରୀ ଜାଣିଥାଏ, ସେଇ ଲୋକ ହିଁ ଆପଣଙ୍କ ଖରାପ ସମୟରେ ଆପଣଙ୍କ କମଜୋରୀକୁ ଅସ୍ତ୍ର କରି ଆପଣଙ୍କୁ ଅପମାନ ଦେବା ଆରମ୍ଭ କରିଥାଏ। ଯେତେ ଦୂର ସମ୍ଭବ ନିଜ କମଜୋରୀ ଏବଂ ନିଜ ଦୁଃଖକୁ ନିଜ ଭିତରେ ହିଁ ରଖନ୍ତୁ। କୌଣସି ଲୋକ ପାଇଁ ନିଜକୁ ସବୁବେଳେ ଫ୍ରି ରଖନ୍ତୁନି। ଯେତେବେଳେ ଆପଣ କାହାକୁ ଅଧିକ ସ୍ପେଶାଲ ଭାବିଥାନ୍ତି, ସେତେବେଳେ ଆପଣ ତାଙ୍କ ପାଇଁ ସବୁବେଳେ ଆଭେଲେବଲ୍ ରହିଥାନ୍ତି, ଯାହାଦ୍ୱାରା ସାମ୍ନା ଲୋକ ଆପଣଙ୍କର ଗୁରୁତ୍ୱତା ଏବଂ ମୂଲ୍ୟକୁ ମଜାକରେ ଉଡ଼େଇ ଦେଇଥାଏ। ସମ୍ପର୍କର ଗଭୀରତା ଯେତେ ଥିଲେ ମଧ୍ୟ ଆପଣ ନିଜକୁ କାହା ପାଇଁ ସବୁବେଳେ ଫ୍ରି ରଖନ୍ତୁନି। କାରଣ ମଣିଷର ସବୁଠୁ ଖରାପ ଅଭ୍ୟାସ ହେଉଛି, ଯାହା ତା ନିଜ ପାଖରେ ସବୁବେଳେ ରହିଥାଏ, ସେ ଧୀରେ ଧୀରେ ତାର ମୂଲ୍ୟ ଏବଂ ଗୁରୁତ୍ୱତାକୁ ଭୁଲି ଯାଇଥାଏ। ନିଜକୁ ଏତେ ବି କାହା ହାତର ଖେଳନା ବନାନ୍ତୁନି, ନହେଲେ ଏଠି ଖେଳିବାର ଲୋକ ଅଭାବ ରହିବେନି। ସବୁବେଳେ ନିଜେ ନିଜର ମୂଲ୍ୟକୁ ଗୁରୁତ୍ୱ ଦିଅନ୍ତୁ। କାରଣ ଯେତେବେଳେ ଆପଣ ନିଜକୁ ମୂଲ୍ୟ ଦେବେ, ଦୁନିଆ ମଧ୍ୟ ଆପଣଙ୍କୁ ନିଶ୍ଚୟ ମୂଲ୍ୟ ଦେବ ଏବଂ ସମ୍ମାନ ଦେବା ଆରମ୍ଭ କରିବ। ଜୀବନରେ ଯଦି ଆପଣଙ୍କର ଏଭଳି ସ୍ଥିତି ଆସେ, ଏହି କଥାଗୁଡ଼ିକୁ ଆପଣ ନିଶ୍ଚୟ ମନେ ପକାଇବେ। ଥରେ ଏହି କଥାଗୁଡ଼ିକ ନିଜ ଜୀବନରେ ପ୍ରୟୋଗ କରି ଦେଖନ୍ତୁ। କେହି ଆପଣଙ୍କୁ ଅସମ୍ମାନ ବା ଅପମାନ କରିବା ପୂର୍ବରୁ 100 ଥର ନିଶ୍ଚୟ ଚିନ୍ତା କରିବ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓକୁ ନେଇ ନିଜର ମତାମତ କମେଣ୍ଟ ସେକ୍ସନରେ ଲେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ।